ରୁଟି ବେଲୁଛି। ଏ ଗୁଡୁ ତୁ କ'ଣ କରୁଛୁ, ହଳଦୀ ନଷ୍ଟ କର ନା। ଯାଉଛି ହଳଦୀ ଆଣିବା ପାଇଁ। ଏଇଟା କ'ଣ ହଳଦୀ ରୁଟି ମା? ହଳଦୀ ରୁଟି ଏଇଟା ହେଇଗଲା କି? ହଳଦୀ ରୁଟି ଟିକେ ଦେଖିବା ଆମେ। ଟିକେ ହଳଦୀ ରୁଟି ଟିକେ ଦେଖିଦେବା। ବ୍ୟୁଟିଫୁଲ ଅଛି। ଚେକ୍ କରିବି। ଆଚ୍ଛା ଆଚ୍ଛା ଓକେ। କାଇଁ ଦେଖିଦେ ହଳଦୀ ରୁଟି ବଢ଼ିଆ ହେଇଛି। ସେକା ହବ କି ନା? ଠିକ ଅଛି। ଆଉ ଟିକେ ଫ୍ରିଜ୍ ରଖ ତା ସେକା। ଓକେ ଗୁଡ଼।